भक्तଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଭାବ ଚିନ୍ତନ ଜଣାଉଛି ଗୋଟିଏ ଗୋଟିଏ ପ୍ରଣାମ ଉଦ୍ଦେଶ୍ୟରେ ତାରିଖ ବିଶିଷ୍ଟ ମଙ୍ଗଳ ଚିନ୍ତକ ମଙ୍ଗଳାଚରଣ ସ୍ୱରୂପ ଟିଏ ପାଠ କରୁଛି कवि सम्राट भंज कवि कहले प्रभु मानव शरण मु तुम्भा पाद तले जगन्नाथ कहार आमे ये चिंता करबा सुजन मंगलाचरण श्लोक पाठ करी ना वास्तव जगन्नाथ कहार आगे आपण मान जदि चिंता करिवे ओडिया जाति जगन्नाथ को निजर बोली भाबी नै ओडिया जाति जगन्नाथ को निज परिवार रो समस्या बोली भाबी गई तार कारण आपण मान भल भाबरे जानि छ ओडिया जाति रो बाडी रे जदि नोडिया दिए फळिला प्रभु सागो महाप्रभु जगन्नाथ को नदेले से ताकु ग्रहण करिवे ना ओडिया जाति राजा हिंदू धर्म सनातन धर्म रे जे कोनसी मंदिर दिया हो महाप्रभु जगन्नाथ निकटरे निमंत्रण पत्र नदेले निमंत्रण दे पार खाली जगन्नाथ निमंत्रण पत्र प्रत्येक बंधु निमंत्रण दिए सहित महाप्रसाद महाप्रसाद प्रदान करदे सब ब्राह्मण मान अन्य मान बापा स्वर्गगामी हे महाप्रभु जगन्नाथ ओडिया जाति भूमि कारण ओडिया सिनारे गौरीबा ओडिया जाति आज्ञा गरीब हो पारे ओडिया जातिर परिवार सान प्रधान चली पार किंतु बिना ओडिशा देशरे महाप्रभु जगन्नाथ जगन्नाथ विजय कर चली ओडिया जाति ताकु नै गप करे वर्तमान आपनकर ओडिशा रे चली गोटा कथा ओडिया अस्मिता ना वास्तव रे ओडिया अस्मिता किए ना जगत रे ओडिया जातिर जेते अस्मिता अछि जगन्नाथ ठाकुर ठाकुर कोन अस्मिता ता पात्रे किछि ना आ ओडिया जातिर परिचय सारा विश्व रे प्रदान करे जगन्नाथ आपण माने पृथ्वी रा कोन कोन लौटी जान जबे आपण गुजराला बाबा आछिचंदी आ कोउ आपण आछिचंदी जबे आपण कहिला कि हम ओडिसा रो आछिछि ले तो ओडिसा को कोन लोक जानि पारे कि न जानि पारे जबे आपण मान कहिला भारत रो आछिछि भारत को कोन लोक जानि पारे न जानि पारे जबे आपण जबे पुरी रो आछिछि ले तो पुरी को कोन लोक जानि पारे कि न जानि पारे आपण मान लगी परिचय देबो जगन्नाथ धाम रो आछिछि जगन्नाथ देव रो आछिछि पृथ्वी रो कोन अनुकोण रे तांको जानि पारे महाप्रभु जगन्नाथ गाहर कवि कहले जगदार ब्रह्ममूर्ति प्रणवतन धार जे गाम ब्रह्ममूर्ति प्रणव कइले ओंकार शब्द को धारण करे ना आपण मान जेते कि असंति समस्त के घरे पूजा पार्वण होती ब्राह्मण माने पूजा अर्चना करथि ब्राह्मण माने पूजा अर्चना करा घरे प्रथम आपण गोटे मंत्र लगा से मंत्र ना होती वैसा ओम गणेशाय नमः ओम दुर्गाय नमः ओम नारायणाय नमः ओम नमः शिवाय आज्ञा प्रत्येक नाम गुरु ओंकार का लागे पुनः काहे ओंकार का लागे
ନାଇଁ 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 ଶାସ୍ତ୍ର କହିଲେ ପରମଞ୍ଚାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ମହିଳା କାମ ଦକ୍ଷ ରହିଲ ବସିଛନ୍ତି ଓଡ଼ିଶାର ଦିନ ପ୍ରତିଷ୍ଠିତ କାଳାଗାର ଆମ ବଡ଼ ଭାଇନା ସଚିଦାନନ୍ଦ ଦାସ ମହୋଦୟ ଆଉ ମୋ ବନ୍ଧୁ ନବୋଦୟ ବେହେରା ମହୋଦୟ ମାନେ ସେ ଦୁଇ ଜଣ ଯାକ ତ ଧୂଳି ଲଗାଏ ଅନେକ ସମୟ ତାଙ୍କ ସହିତ ପାଲା ହେଇଛି ପାଲା ପ୍ରତିଯୋଗିତା ମଧ୍ୟ ଥିଲାବେଳେ ଆଜି ସେ ଦୁଇ ଜଣ ଆମ ପାଲାରେ ବସିଛନ୍ତି ଆଉ ଆଉ ଦୁଃଖର କଥା ସେ ମୃତ୍ୟୁଞ୍ଜୟ ବାବୁ ହଉଛି ମୋ ଗାଁ ପାଖର ଲୋକ ମୋ ଘରଠୁ ତା ଘର ଅତି ବେଶୀରେ 6-7 କିଲୋମିଟର ହବ ଆଉ ମୁଁ ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ କର୍ମନିଯୁକ୍ତି ପାଇଛି ସେ ବିଦ୍ୟାଳୟଟା ତାଙ୍କରି ଗାଁରେ କାରଣ ମୃତ୍ୟୁଞ୍ଜୟ ବାବୁଙ୍କ ଗାଁରେ ଯେଉଁ ବିଦ୍ୟାଳୟ সেই ବିଦ୍ୟାଳୟରେ ମୁଁ ବର୍ତ୍ତମାନ ଚାକିରି କରୁଛି ତେଣୁ ଆପଣମାନେ ଚିନ୍ତା କରନ୍ତୁ ମୃତ୍ୟୁଞ୍ଜୟ ବାବୁଙ୍କର ଯେଉଁ ଦେହାବସାନ ହେଲା ୟା ପ୍ରତି କେତେ କଷ୍ଟ ହେଇଥିବ ଆପଣମାନେ ଏଇଠି କହିଲେ ମୁଁ ମୋର 25 ମୁଁ ଘରେ ପ୍ରତି ପିଲାଙ୍କୁ ଏଇ କଥା କହିଚାର ପିଲେ ତମ ଗାଁରେ ଗୋଟା ଉଦ୍ୟମାନ ଯୁବକ ଗୋଟା ଭୁଲ ରାସ୍ତାରେ ଯାଇ ସଂସାର ଛାଡ଼ିଗଲା ଆପଣମାନେ ଚିନ୍ତା କରନ୍ତୁ ମୁଁ ଯେଉଁ କଥା ତୃତୀୟ ଦିନ ପ୍ରଥମ ତାଙ୍କ କଲାରେ କହୁଥିଲି ଆଜ୍ଞା ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ଜ୍ଞାନଠୁ ବହୁତ ଦୂରରେ ଗଲେ ବର୍ତ୍ତମାନ ଆଜ୍ଞା ପେଟ ପୋଷିବା ପାଇଁ ବୈଷୟିକ ଜ୍ଞାନ ବହୁ ଆଗକୁ ଆଗେଇଲା ବେଳେ ଆଧ୍ୟାତ୍ମିକ ଜ୍ଞାନରେ ମଣିଷ ବହୁ ପଛକୁ ବଳେଇଲା ତାକୁ ଆଜ୍ଞା ବୈଷୟିକ ଜ୍ଞାନ ଏତେ ଉପରକୁ ନେଇଗଲା ସେ ମନେ ମନେ ଚିନ୍ତା କଲା ତାକୁ ବାପାକୁ ବାପା ଡାକିବାକୁ ଖରାପ ଲାଗିଲା ଡାକ ଡାକିଲା ମାଆକୁ ବୋଉ ଡାକିବାକୁ ମା ଡାକିବାକୁ ଖରାପ ଲାଗିଲା ମମି ଡାକିଲା ମମି ଡାକିଲା ସମାଜ ସଂସ୍କାର ଆଜ୍ଞା ଦୂରେଇଗଲା ଆଧ୍ୟାତ୍ମିକତା ଠାରୁ ମଣିଷ ଯେତେବେଳେ ଦୂରେଇଲା ସେ ଯେତେବେଳେ ଝୁଙ୍କି ପଡ଼େ ଜୀବନରେ ଆଉ ଥିବା କଷ୍ଟ ହୁଏ ଝୁଙ୍କି ପଡ଼ିଲେ ଉଠି ପାରିବ ଝୁঁকি ପଡ଼ିଲା ତା ବାପା ମା ଯୋଉଦିନ ତା ନାଁ ବାଛିଥିଲେ ସେ ବହୁ ଆଶା କରିଥିଲେ ମୋ ପୁଅ ମୃତ୍ୟୁକୁ ଦୟା କରିବ କିଏ ଜାଣିଥିବ ଆଜ୍ଞା ଯୁବକ ପୁଅଟା ବାପା ମାଙ୍କୁ ଅନ୍ଧାର ରାସ୍ତାର ହାତ ଛାଡ଼ି କରି ଚାଲିଯିବ ଯଦି ବିରତି କରିଯାଇଥାନ୍ତା ଅଲଗା କଥା କିନ୍ତୁ ଆମେ ଜାଣିଛନ୍ତି ଭୁଲ ରାସ୍ତାରେ ଯାଇ ବାପା ମା ପରିବାର ସ୍ୱଜନ ସମସ୍ତଙ୍କୁ ବନ୍ଦେଇ ଦେଇ ପଳେଇବା ଇଏ ତ ନିଶ୍ଚିତ ଦୁଃଖର କଥା କିନ୍ତୁ ଆଉ ୟା ଭିତରେ ସୁଖର କଥା ହେଉଛି ଯଦି ମୃତ୍ୟୁଞ୍ଜୟ ଖରାପ ପିଲା ହେଇଥାନ୍ତା ଆପଣମାନେ ଏତେ ସମୟ ଅଛି ତା କଥା ଶୁଣୁନଥାନ୍ତି ସବୁବେଳେ ମନେ ରଖିବେ ଜଗବନ୍ଧୁଙ୍କର ଗୋଟିଏ କଥା ନା ଜନ୍ମ ମିଲୁ ଯେତେବେଳେ ମధ్ୟପୁରେ ମଣିଷ ତୁ ଯେତେବେଳେ ମଧ୍ୟପୁରରେ ଜନ୍ମଗ୍ରହଣ କଲୁ ତତେ ଯିଏ ଦେଖିଲେ ସମସ୍ତଙ୍କ ମନରେ ଆନନ୍ଦ ଥିଲା ସମସ୍ତେ ଖୁସି ରହୁଥିଲେ ମିଠା ବାଣ୍ଟୁଥିଲେ ଯେତେ କଣ କରୁଥିଲେ ସମସ୍ତେ ଖୁସିରେ ପାଟି କରିବା ବେଳେ ଗୋଟା ପିଲା ତୁ ଏକୁଟିଆ ମା ମୋର ଘର ପଡ଼ି କାନ୍ଦୁଛି ତୋ ମା ଏତେ କଷ୍ଟରେ ତତେ ଜନ୍ମ କରିବି ତୋ ମା ମନ ଥିଲା ତୋ ମା ମୁହଁରେ ହସ ଥିଲା କିନ୍ତୁ ପିଲା ତୁ ଗୋଟାଏ ସମସ୍ତେ ହସିଥିଲେ ତୁ ଯେତିକି ଦିନ ରହିବୁ ଯଦି ଗୋଟା କାମ କରିବୁ ତୁ ଜାଣିବୁ ତୋ ଜନ୍ମ ସାର୍ଥକ ହେଇଛି କଣ ନା ପରିବାର ବେଳେ ଯେବେ ପାରିବୁ ରହିଲୁ ତୁ ଯଦି ମହି ଭାବରେ ଜଗତ କାନ୍ଦୁଥିବ ତୁ ହସି ହସି ଚାଲି ଯାଉଥିବୁ ଜଗତ କହୁଥିବା କଣ ହେଲା କେତେ ସୁନ୍ଦର ପିଲାଟା ଚାଲିଗଲା ସମସ୍ତଙ୍କ ଆଖିରେ ମୁହ ତୋ ଆଖିରେ ହସିଏ ତୋ ମୁହଁରେ ହସ ତୁ ଜାଣିବୁ ତୋ ଜୀବନ ସାର୍ଥକ ହେଲା ବାପା ମା ତେଣୁ ମୁଁ ଭାବୁଛି ମୋ ଗାଁ ପାଖରେ ମୋ ପିଲା ମୃତ୍ୟୁଞ୍ଜୟ ତା ଜୀବନକୁ ସାର୍ଥକ କରିଛି ଏଇ ବାଟରେ ଆଜି ତା ପାଇଁ ବଡ଼ସ୍ପରା ହାଟର ବଣିକ ସଂଘ ଭାଇମାନେ ସମସ୍ତେ ଜାଣିଛନ୍ତି
ସାତଦିନ ଯାତ୍ରା ଆଜ୍ଞା ସମସ୍ତଙ୍କ ମୁଖରେ ଗୋଟାଏ କଥା ଆଜି ବହୁତ ଆମ ପାଖରେ ଗୋଟାଏ ଅଛି ନା ପାଟପୁର ସେ ଗାଁକୁ ମୁଁ 20 ବର୍ଷ ତଳେ ପାଲା ନାଇ ଯାଇଥିଲି ସେ ଗାଁରେ ଜଣେ ମା ଆସି କହିଲେ କହିଲେ ଆମେ ସାର୍ ବାହାରେ ରହୁଥିଲୁ ସେ ମୃତ୍ୟୁଞ୍ଜୟ ପିଲାଟି ରେକର୍ଡିଂ କରି ଆମକୁ ଟିକେ ପାଲା ପ୍ରତ୍ୟକ୍ଷ ଭାବରେ ଶୁଣାଉଥିଲା ସେ ଚାଲିଗଲା ଏ ବର୍ଷ ଆମେ ଆଉ ପାଲା ଶୁଣିପାରୁନି ଆସିପାରୁନି ଶୁଣିପାରୁନି ତେଣୁ ଆପଣ ଚିନ୍ତା କରନ୍ତୁ জীবন কাল ভিতরে আমি এই প্রকার যদি বলবা না সংসার জন্ম যত বলিবা নিশ্চিত মরণକୁ কেবে ভাঙ্গি পাইপারিব নাই রে কারণ মরণ আসই লুচি চরণ চড়াই দিলে ফুঙ্কি যায় জীবনের জীব মরণ কেতবেলে লুচিকি আছে কাহার জীবন জীবনକୁ ফুঙ্কি দেব আমি কেহি জানি না আজ্ঞা ମୁଁ ଏଠି ପାଲା ଗାଉଛି ମୁଁ ଛାତିରେ ହାତ ଦେଇ କହିପାରିବିନି ଯେ ପାଲା ମଞ୍ଚରେ ବୋଲି ହେ ମୁଁ ଘରେ ପହଞ୍ଚିବି ବୋଲି ଆପଣମାନେ ଜାଣିଥିବେ ନିକଟ ଅତୀତରେ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ସଭାରେ ସଭାଞ୍ଚଳରେ ଅଭିଭାଷଣ ଦେବା ପ୍ରତି ସମୟରେ ସେଇଠି ଟଳି ପଡ଼ିଲେ ଜୀବନ ବିପଦ ହେଇଗଲା କିଏ ଜାଣିଥିଲା ଆଜ୍ଞା ସେ ଘରୁ ଗଲା ବେଳେ ସିଏ ଜାଣିଥିଲେ ମୁଁ ଚାଲିଯିବି ନା ତାଙ୍କର ସୁରକ୍ଷା କର୍ମୀମାନେ ଜାଣିଥିବେ ଆମ ସାର୍ ଚାଲିଯିବେ ନା କିଏ ଚାଲିଯିବେ ତେଣୁ ମରଣଟା କେତେବେଳେ ଆସେ କେଉଁ ସମୟରେ କାହାକୁ ଡାକିଲେ ଏକଥା କେହି ଜାଣିନାହାନ୍ତି ମରଣ ଯେତେବେଳେ ଆସୁ ଯୋଉ ସମୟରେ ଆସୁ ଯୋଉ ଅବସ୍ଥା ବି ଆସୁ ଆମେ ଯଦି ସାରା ଜୀବନକୁ ନା ମଣିଷ ଭଳିଆ ମଣିଷଟିଏ ନିଜକୁ ଗଢ଼ିଥିବା ତାହେଲେ କିଛି ସମସ୍ୟା ହେବ ନାହିଁ ରେ যেতে কথা অছি সবুঠু গোটা কথা বড় কষ্ট মা সে কষ্ট কামটা কোন সবুঠু গুণা কষ্ট কাম হচ্ছে আজির দুনিয়ারে মনিষকে চিনিবা কইলু না মনিষ কাহাকু কহতি মনিষ কাহাকু জানাতি গার দুইটা হাত থব নিন্দ থব গোড় থব পেট থব সিটি থব নাক থব আখি থিব পাটি থিব আমি জানিব সে মনিষ স্যার এ যে সংজ্ঞা প্রদান করা এ সংজ্ঞা হয়তো সাধারণ লোক ধরি পারে যে যাহার গোটা মুন্ড থিব দুইটা আখি থিব গোটা পাটি থিব গোটা কান থিব গোটা পেট থিব গোটা পিঠি থিব দুইটা হাত দুইটা গোড় সে হচ্ছে মনিষ মা বাস্তবে কোন মনিষের সংজ্ঞা আইয়া আর কোন বেড়ে বেড়ে আইয়া বাপা কি পুয়া কহে এ পুয়াকু বাপা কয়ারে তুই মনিষ হইবি আর তো মনিষ কেতবেলে হবু তোমারি তুলসীদাস আইয়া সুন্দর কথা না কহি বলে মমতা পরশি বুঝই জনে যে মনর কথা মনর সদা মনর সদা মনর কথা মনর বসি দিয়ে দিয়ে পরল কথা পরল ওরা মমতা পরশি বুঝই জনে যে মনর কথা যে মমতা করা স্নেহ করা মনর কথা বুঝি পারে না স্নেহ যদি বসি দিয়ে দিয়ে পরল কথা এ মা অসুর জানি অসুর জানা বুঝাই দিয়ে গোটিয়ে প্রাণর মনিষ না অস্ত্রদানি অস্ত্র দ্বারা যদি ধরে দিয়ে অর্থ অন্য আখিরে লুহ দেখিলে যাহা আখিরে লুহ হয়ে পড়ে অন্য মুখরে খুশি দেখিলে নিজে খুশিরে নিজে ফাটি পড়ে অর্থ পর দুঃখরে দুঃখী পর সুখরে সুখী বাস্তবরে আজ ধন্য ধরা হয়েছে গোটিয়ে প্রাণর মনিষ সমস্যা মৃত্যুঞ্জয় কহিলে সে বাস্তবের তার আপনা দেখলে মৃত্যুঞ্জয় যদি এ ন্যায় প্রমাণ দেবে সংসার জন্ম হয়েছে তো মানুষ নিশ্চিত দিনে মরিব কিন্তু সত্যের সে মৃত্যুকে জয় করিগলা নইলে আজ্ঞা তা বিষয়ে পালাবালা কহিলে অধঘণ্টায় যেতে আমার অফিস আসিত নিশ্চয় করিলানি ঘণ্টায় বর্তমান 10টা 15 হেলানি দেড় ঘণ্টা পর্যন্ত আজ্ঞা তার কথা আলোচনা চালছে তাহলে সে মৃত্যু বুঝা করেনি আর আমি মৃত্যু জয় করিছে তেমন কহিবা উদ্দেশ্য ସବୁବେଳେ ମୁଁ ଆଉ ଥରେ ଆଜ୍ଞା ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ ପ୍ରାର୍ଥନା କରିବି ସେଇ ମୃତ୍ୟୁଞ୍ଜୟ ଅମରାତ୍ମା ସତ୍ୟଟି ପ୍ରଦାନ କରନ୍ତି ମହାପ୍ରଭୁ ସତ୍ୟନାରାୟଣ ତାଙ୍କ ପଦ ସତ୍ୟରେ ବିନୟ କରନ୍ତି ତାଙ୍କୁ ସତ୍ୟଟି ପ୍ରଦାନ ଘରକୁ ହେଇଛି ରେ ସାର ପୁରୀରେ ଏ କଥା ବୁଝିବା ବଡ଼ ଜଟିଳ କଥା କାରଣ ମହାପ୍ରଭୁ ଜଗନ୍ନାଥ ବିଶ୍ୱରେ ଭଳିଆ ଗୋଟା ଠାକୁର ସେ ଯୋଉଠି ପହଞ୍ଚିଲା ତା ମାଟି ତା ପାଣି ତା ପବନ ସବୁ ବ୍ରହ୍ମମୟ କରିଦେଲା ଜଳେନ ଗତି ଶ୍ୟାମ ଜଳେ ସ୍ଥଳେ ଶ୍ରୀ ପୁରୁଷୋତ୍ତମ ଆପଣମାନେ ସମସ୍ତେ ଜାଣିଛନ୍ତି ଗଙ୍ଗାରେ ସ୍ନାନ କଲେ ଜଳରେ ଗଙ୍ଗା ମୁକ୍ତି ପ୍ରଦାନ କରେ ବାରାଣାସୀ ଅଞ୍ଚଳ ସ୍ଥଳେ ବାରାଣାସୀରେ ଜଳ ଆଉ ସ୍ଥଳ ମୁକ୍ତି ପ୍ରଦାନ କରେ ପୁନଃ ଶ୍ରୀକ୍ଷେତ୍ର ଯାହାର କ୍ଷେତ୍ର ନା
ଶ୍ରୀକ୍ଷେତ୍ର ସେ ଶ୍ରୀକ୍ଷେତ୍ରରେ ଜଳର ମୁକୁତି ସ୍ଥଳର ମୁକୁତି ଅନନ୍ତ ଆକାଶର ମୁକ୍ତିରେ ଆପଣମାନେ ଦେଖିବେ ସେ ଜାଗା ମାଟି ମୁକ୍ତି ଦିଏ ସେ ଜାଗାର ପାଣି ମୁକ୍ତି ଦିଏ ସେ ଜାଗାର ପବନ ମୁକ୍ତି ଦିଏ ଏଇଥିପାଇଁ ଜଗନ୍ନାଥ ଓଡ଼ିଆ ଜାତିର ସ୍ମିତା ଏଇଥିପାଇଁ ଓଡ଼ିଆ ଜାତିର ଗର୍ବ ଗୌରବ ଯୋଉ ଦେଶରେ ଜଗନ୍ନାଥ କରିକି ମୁକ୍ତି ଦିଏ ତାର ପ୍ରମାଣ ପ୍ରାଚୀନ ସାହିତ୍ୟ କବିଆ ଦିଆ ଶାଢ଼ୀ ଆଦିକ କଣ କହିଲେ ପହଞ୍ଚିବା ବଡ଼ ଦାମରେ ସେ ପାଇବା ଆପଣମାନେ ରାଜଧାନୀ ମାଟିରେ ଆମ ପାଖରେ ବିନା ଚପଲେ ଚାଲିକି ଯାଉଛନ୍ତି ଅର୍ଥ ରେଣୁ ମୁଣ୍ଡରେ ମାରିବନି ସେ ରେଣୁବାଦ ମୁଣ୍ଡରେ ପାଇବ ରେଣୁ ଅର୍ଥ ବାଲି ସେ ଜାଗାର ବାଲି ସେ ଜାଗାର ମାଟି ଯେତେ ପବିତ୍ର ଆଜ୍ଞା ସେ ମାଟିକି ଆଜ୍ଞା ମୁଣ୍ଡରେ ମାରିବେ ମଣିଷ ମୃତ୍ୟୁ ପଥର ଯାତ୍ରୀ ହୁଏ ଶ୍ରୀକ୍ଷେତ୍ରର ମାଟି ବା ଶ୍ରୀକ୍ଷେତ୍ରରେ ପାଣି ମଧ୍ୟ ମଣିଷକୁ ମୁକ୍ତି ପ୍ରଦାନ କରେ ପାଣି ପୁଣି ସାଧାରଣ ପାଣି ଶ୍ରୀକ୍ଷେତ୍ରରେ ତ ଯୋଉଠି ଦେଖିବେ ସବୁ ତୀର୍ଥ ସାଧାରଣ ଜଳ ମଧ୍ୟ ଶ୍ରୀକ୍ଷେତ୍ରରେ ମୁକ୍ତି ପ୍ରଦାନ କରେ ପ୍ରମାଣ ଧାରାବାহিକ ଭାବରେ ଯିବା କଥା ମୁଁ ମାନସିକ ଗୋଟା ମାନସିକତାରେ ଆମେ ପ୍ରସ୍ତୁତ ହବା ଆମେ ଯେତିକି ସମୟ ବି ଶ୍ରବଣ କରିବା ଜଗନ୍ନାଥ କଥା ଶୁଣିବା ଯୋଉଠୁ ଆସିବା ଆମେ କହିବା ପୁନା ଅର୍ଥ ସେ ଜାଗାର ପାଣି ମୁକ୍ତି ପ୍ରଦାନ ପୁନା ତାର ପ୍ରମାଣ ଭଙ୍ଗ କହିଲେ ସେ ଭୂମିଷ୍ପରସ୍ଥ ବ୍ରହ୍ମ ହତ୍ୟା ଗୋଟା ଥର କଥା ବେଦବତୀ ବ୍ରହ୍ମା କହିତାଙ୍କ ମୁଣ୍ଡ କେତେ ଏବେ ଦେଖୁଛି 4 ମୁଣ୍ଡ ବ୍ରହ୍ମାଙ୍କର ପ୍ରକୃତରେ ମୁଣ୍ଡ ହଉଛି 5 ଶିବଙ୍କର ମୁଣ୍ଡ ଶିବଙ୍କର ଗୋଟିଏ ମୁଣ୍ଡ ଶିବଙ୍କର ବାବୁଆ 5ଟା ମୁଣ୍ଡ ପ୍ରମାଣ ବୋଲେ ପଞ୍ଚାନନ ତାଣ୍ଡ ବଣ୍ଡୁ ଜଗାରି ପଞ୍ଚାନନ ତାଣ୍ଡ ପାଞ୍ଚଟି ଆମ ନାମ ଶିବଙ୍କର ନାମ